तो ସାଙ୍ଗମାନେ ବହୁତ ଦିନ ପରେ ମୋର ସୌଭାଗ୍ୟ ଆଜି କାରରେ ବସିବି। ତ ସକାଳୁ ସକାଳୁ ମୁଁ ଆସି ଯାଇଥିଲି ପାଣି ଟାଙ୍କି ପାଖକୁ। ବାଲ୍ଟି ଆଉ ପାଣିର ମୋର ଆଜି ସମ୍ପର୍କ ବହୁତ ନିବିଡ଼ ରହିବ, କାହିଁକିନା ମୁଁ କାଲି ରାତିରେ ପୁରୀ ଖାଇ ଦେଇଥିଲି। ଏଇମାନେ ମୋତେ ସାହାଯ୍ୟ କରିପାରିବେ। ସେପଟୁ କାର୍ଯ୍ୟକ୍ରମ ସାରିକି ଚାଲି ଆସିଥିଲି ବାଡ଼ିକୁ। ତ ନାଲିଆ ବିଲାତି ଦେଖି ମୋ ପୁରା ଲୋଭ କହିଲେ ନ ସରେ, କାହିଁକିନା ମୋତେ ଆଜି କାମ ଦେଇଥିଲା। ତ ଆସିକି ପ୍ରଥମେ ମୁଁ କାମ କରିବାକୁ ଲାଗିଗଲି। ସବୁ କାଠ ଗୁଡ଼ାକୁ ସଫା କରିବାକୁ କହିଥିଲେ, ମୁଁ ଧରି ସଫା କରି କାଟିବାକୁ ଲାଗିଗଲି। ବହୁତ ସମୟ କରି କାଟିଲି, କୁଟୁରୁ କୁଟୁରୁ କରି କାଟିଲି ମୂଷା ଭଳିଆ। କାଟି କାଟି ମୋ ହାଲତ ଖରାପ ହେଇଗଲା। ପୁଣି ମୁଁ ଚାଲିଗଲି ଖରାରେ, ଲୁଗା ସବୁ ଶୁଖାଇଥିଲା ତାକୁ ଆଣିବା ପାଇଁ। ଘରେ କେହି ନଥିଲେ, ତ ମୁଁ ଏକଲା ଥିଲି, ତ ନେଇ ଆସିଲି ତାକୁ। ତାପରେ ଗାଧୋଇ ଗୁଧାଇକି ବାହାରି ଗଲି ମଉଚୁକ ଖାଇବା ପାଇଁ। ତ ଆଜି ଥିଲା ମଣ୍ଡା ବାଡ଼ିର ମଉଚୁକ, ତ ମୁଁ ବାହାରି ଯାଇଥିଲି। ତ କାରଟା ସାଙ୍ଗମାନେ ଆମର ନୁହେଁ, ଏଇଟା କିଏ ଆଣିକି ରଖିଥିଲା ଆଉ। ତାପରେ ମୁଁ ଆଉ ସପନ ବାହାରି ଚାଲି ଆସିଲୁ। ତ ସାଙ୍ଗମାନେ ଆମେ ଚାଲି ଚାଲି ଯାଉଥିଲେ ନା, ସୂର୍ଯ୍ୟନାରାୟଣ ଆମ ଉପରେ ବହୁତ ରାଗି ଯାଇଥିଲେ, ପ୍ରବଳ ଖରା ଦଉଥିଲେ। ଆମେ କିଛି ସମୟ ମଧ୍ୟରେ ପହଞ୍ଚି ଯାଇଥିଲା ମଣ୍ଡାବାଟି, ଯୋଉଠିକି ମଉଚୁକ ଦିଆଯାଉଥିଲା। ତ ଆସି ଦେଖିଲେ ପ୍ରବଳ ଭିଡ଼ ଥିଲା। ତ ଆମକୁ ପ୍ରବଳ ଭିଡ଼ର ସାମ୍ନା କରିବା ପାଇଁ ପଡ଼ିଲା ନାହିଁ, କାହିଁକି ଲୋକମାନେ ଆମେ ଦେଖି ଚିହ୍ନି ନେଲେ କି ଆମେ ସବୁ ବ୍ଲଗର ନା, ଭିଡ଼ିଓ ଫିଡ଼ିଓ କରୁଛେ। ତ ଭାଇମାନେ ଖାଇବା ପାଇଁ ଦେଇଦେଲେ, କିନ୍ତୁ ହାତ ଧୋଇବା ପାଇଁ ଜାଗା ଦେଲେନି କି ପାଣି ମଧ୍ୟ ଦେଲେନି। ଆମେ ସେମିତି ଅଇଁଠା ହାତରେ ଆସି ଘରକୁ ପହଞ୍ଚିଗଲେ। ତ ସାଙ୍ଗମାନେ ଆମେ ତ ଆସିକି ଧୋଇଦେବୁ, କିନ୍ତୁ ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବେ।